ଭାରତର ପ୍ରଧାନମନ୍ତ୍ରୀ ହେବେ 2024ରେ ରାହୁଲ ଗାନ୍ଧୀ। ଆଜି ଆନନ୍ଦ ଉଲ୍ଲାସରେ ଜନସାଧାରଣ ଆମେ ଅଭିନନ୍ଦନ ଜଣାଉଛୁ। ଓଡ଼ିଶା କଂଗ୍ରେସ ମଧ୍ୟ ଦିଲ୍ଲୀ କଂଗ୍ରେସକୁ ଅପେକ୍ଷା କରିଛି। ଖୁବ୍ ବଢ଼ିଆ ସେ କଲେ ଆମେ ମଧ୍ୟ ବଢ଼ିଆ କରିବୁ। ଆମର ଏଠି ସାର୍ଥ ପଟ୍ଟନାୟକ ଏବଂ ମୁଖ୍ୟମନ୍ତ୍ରୀ କମିଂ କଂଗ୍ରେସ। ଧନ୍ୟବାଦ ସୁପ୍ରିମକୋର୍ଟ। ପୃଥିବୀ ଜାଣିଲା ଭାରତର ଗଣତନ୍ତ୍ର ବଞ୍ଚାଇଛି ଯଦି କିଏ ସୁପ୍ରିମକୋର୍ଟ। ଭାରତବାସୀ, ଓଡ଼ିଶାବାସୀ ଏବଂ ପୃଥିବୀର ଯେଉଁମାନେ ରାହୁଲ ଗାନ୍ଧୀ ଭଲ ପାଆନ୍ତି, ଖବର ମୁଁ ପାଉଛି ଆମେରିକାରୁ, ରଷିଆରୁ, ଏଠୁ ମାନେ ଜର୍ମାନରୁ ଖବର ଆସୁଛି, ଆନନ୍ଦ ସମସ୍ତେ। କାରଣ ଯେଉଁପରି ଭାବେ ନରେନ୍ଦ୍ର ମୋଦି ଅନ୍ୟାୟ ଚଲେଇଛି 7-8 ବର୍ଷ ହୋଇଗଲା, ନେହୁରୁ ପରିବାରକୁ ଯେଉଁଭଳିଆ ଆକ୍ରୋଶ ରଖି ଅନ୍ୟାୟ କରୁଛି, ପ୍ରଥମେ ଏକ ପଣ୍ଡିତ ଜବାହରଲାଲ ନେହୁରୁ ଭଳିଆ ଭାରତର ପ୍ରଧାନମନ୍ତ୍ରୀ ପୃଥିବୀରେ ନା, ଯାହାକୁ ନାସେର ଟିଟୋ ନମ୍ବର ୱାନ୍ ପୃଥିବୀର ନେତା ବୋଲି ଗ୍ରହଣ କରିଥିଲେ, ତା ଷ୍ଟାମ୍ପ ପେପର ଉଡ୍ର। ଯେଉଁ ଇନ୍ଦିରା ଗାନ୍ଧୀ ପାକିସ୍ତାନକୁ ଡିଭାଇଡ୍ କରି ବଙ୍ଗଳାଦେଶ କରିଥିଲେ, ଯାହା ବ୍ୟାଙ୍କ ଜାତୀୟକରଣ କଲେ ବୋଲି ଆମେ ସମସ୍ତେ ଠିଆ ହୋଇପାରିଛେ, ତା ଷ୍ଟାମ୍ପ ପେପର ଉଡ୍ର। ଯେଉଁ ରାହୁଲ ଗାନ୍ଧୀ ଟେଲିଫୋନ ଇଲେକ୍ଟ୍ରୋନିକ ମିଡିଆକୁ ଉଠାଇଛନ୍ତି ରାଜୀବ ଗାନ୍ଧୀ, ତାର ଖେଳରତ୍ନ ଉଡ୍ର। ସୋନିଆ ଗାନ୍ଧୀକି 62 ଘଣ୍ଟା ଇଡି ଜରିଆରେ ଆକ୍ରାନ୍ତ, 84 ଘଣ୍ଟା ରାହୁଲ ଗାନ୍ଧୀକି ସଂସଦ ପଦ ରଦ। ଯେଉଁଭଳି ଭାବେ ଅତ୍ୟାଚାର କରିଛି ସେ ଇଣ୍ଡିଆରେ, ହାରାହାରି 3000ରୁ ଉର୍ଦ୍ଧ ଇଡି ଆଟାକ୍, 1500ରୁ ଉର୍ଦ୍ଧ ସିବିଆଇ ଆଟାକ୍, ଦରଦାମ ହା ହା ହୋଇ ବଢ଼ିଛି, ଡିଜେଲ ପେଟ୍ରୋଲ ଗ୍ୟାସ ଖାଇବା ତେଲ ପନିପରିବା ଭେଣ୍ଡି କିଲୋ 100, ଜହ୍ନି କିଲୋ 100, ବାଇଗଣ କିଲୋ 100, ଟମାଟୋ 250। ୟାର ପ୍ରଭାବ ଯେଉଁପରି ଭାବେ ରାହୁଲ ଗାନ୍ଧୀକି ବିଧାୟକ କରିଦେଇଥିଲେ, ଧନ୍ୟବାଦ ସୁପ୍ରିମକୋର୍ଟ। ପୃଥିବୀ ଜାଣିଲା ଭାରତର ଗଣତନ୍ତ୍ର ବଞ୍ଚାଇଛି ଯଦି କିଏ ସୁପ୍ରିମକୋର୍ଟ। ଗଣତନ୍ତ୍ରକୁ ସମ୍ମାନ ଦେଇଛି ସୁପ୍ରିମକୋର୍ଟ, ଧନ୍ୟବାଦ ସୁପ୍ରିମକୋର୍ଟ। ଆଜି ରାହୁଲ ଗାନ୍ଧୀ ଫ୍ରିଡମ୍ ଦେଇଛି, ତମେ ଲୋକସଭାକୁ ଯାଇ ଲୋକଙ୍କର ପ୍ରୋବ୍ଲେମ ଉତ୍ଥାପନ କରିବ। ଯେଉଁ ବନ୍ଦ କରିଥିଲେ ଇଲେକ୍ସନ ଲଢ଼ି ପାରିବେନି, ଇଲେକ୍ସନ ଲଢ଼ି ପାରିବ। ୟାର ପ୍ରଭାବ ସାରା ଇଣ୍ଡିଆରେ, ସାରା ଓଡ଼ିଶାରେ, ଚାରିଆଡ଼େ ଚହଳ। ସେ ଯେଉଁ ଚାଲିଥିଲେ କନ୍ୟାକୁମାରୀରୁ କାଶ୍ମୀର 7000 କିଲୋମିଟର ଟୋକାଟେ, କମ୍ କଥା ନୁହଁ, ଗୋଟେ କିମ୍ବଦନ୍ତୀ। ଆଜି ସମସ୍ତେ ଭାରତବର୍ଷର ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଛାତ୍ର, ଯୁବକ ରାହୁଲ ଗାନ୍ଧୀ ପଛରେ ଆମେ ସମସ୍ତେ। ଭାରତର ପ୍ରଧାନମନ୍ତ୍ରୀ ହେବେ 2024ରେ ରାହୁଲ ଗାନ୍ଧୀ। ଆଜି ଆନନ୍ଦ ଉଲ୍ଲାସରେ ଜନସାଧାରଣ ଆମେ ଅଭିନନ୍ଦନ ଜଣାଉଛୁ। ଓଡ଼ିଶା କଂଗ୍ରେସ ମଧ୍ୟ ଦିଲ୍ଲୀ କଂଗ୍ରେସକୁ ଅପେକ୍ଷା କରିଛି। ଖୁବ୍ ବଢ଼ିଆ ସେ କଲେ ଆମେ ମଧ୍ୟ ବଢ଼ିଆ କରିବୁ। ଆମର ଏଠି ସାର୍ଥ ପଟ୍ଟନାୟକ ଏବଂ ମୁଖ୍ୟମନ୍ତ୍ରୀ କମିଂ କଂଗ୍ରେସ।